ଆପଣଙ୍କୁ ଟେକ୍ଟିଭ୍ ୱିଥ୍ ସୁନିଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଦେଖୁଛନ୍ତି ତ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ ଗୋଟିଏ ଲାଇକ୍, ସେୟାର୍ ଏବଂ କମେଣ୍ଟ କରନ୍ତୁ। ଏତଫଣ ଦେଖନ୍ତୁ, ଆଜି ଅଛି ଆପଣଙ୍କ ପାଇଁ ଗୋଟେ ନିଯୁକ୍ତିର ସୂଚନା। ମଡ଼େଲ ପବ୍ଲିକ୍ ସ୍କୁଲ ବାଲେଶ୍ୱର ତରଫରୁ ଆପଣଙ୍କର ସବୁ ରିକ୍ୱାୟାରମେଣ୍ଟ ଅଛି। ଯିଏ ହେଉଛି ଗୋଟେ CBSE ଏଫିଲିଏଟେଡ଼ ସ୍କୁଲ, ଇନଭାଇଟ୍ ଆପ୍ଲିକେସନ୍ ଫର୍ ଦ ଫଲୋଇଂ ପୋଷ୍ଟ ଫର୍ ଦ ସେସନ୍ 2024-25 ପାଇଁ। ଏଇ ଟେବୁଲ୍ଟି ଆପଣ ଦେଖିପାରିବେ, ଫାର୍ଷ୍ଟ ହେଉଛି ପୋଷ୍ଟ ନେମ୍, ତା'ପରେ ସବଜେକ୍ଟ ଏବଂ କ୍ୱାଲିଫିକେସନ୍। ଦେଖନ୍ତୁ, ଫାର୍ଷ୍ଟ ହେଉଛି ଆପଣଙ୍କର PGT ପାଇଁ ସବଜେକ୍ଟ ରହୁଛି ମ୍ୟାଥ୍, ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ଏବଂ ଇଂଲିଶ। ଆପଣ ଏଇଟା କ୍ୱାଲିଫିକେସନ୍ ଦେଖିପାରିବେ, MA MSc ୱିଥ୍ ଆପଣ BEd କରିଥିବା ଦରକାର। ତା'ପରେ ଅଛି TGT ପାଇଁ ମ୍ୟାଥ୍, ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି, SST, ଇଂଲିଶ, ହିନ୍ଦୀ ଏବଂ କମ୍ପ୍ୟୁଟର ସାଇନ୍ସ ପାଇଁ। କମ୍ପ୍ୟୁଟର ସାଇନ୍ସ ପାଇଁ ଆପଣ MCA କରିଥିବା ଦରକାର ଏବଂ ଏହିସବୁ ସବଜେକ୍ଟ ପାଇଁ ଆପଣ MA MSc, MSc, MA BSc, BA ୱିଥ୍ ଆପଣ BEd କରିଥିବା ଦରକାର। ତା'ପରେ ଦେଖନ୍ତୁ ଅଛି PRT ପାଇଁ, ୟା ପାଇଁ ଆପଣ MSc, MA BSc, BA ୱିଥ୍ ଆପଣ CT କିମ୍ବା ଆପଣ BEd କରିଥିବା ଦରକାର। ତା'ପରେ ଦେଖନ୍ତୁ ଅଛି ପ୍ରି ପ୍ରାଇମେରୀ ଟିଚର୍ ପାଇଁ, ୟା ପାଇଁ ଆପଣ ଗ୍ରାଜୁଏସନ୍ ସହିତ ଆପଣ NGT କୋର୍ସ କରିଥିବା ଦରକାର। ତା'ପରେ ଦେଖନ୍ତୁ ଅଛି ଲାବ୍ ଆସିଷ୍ଟାଣ୍ଟ ପାଇଁ, ୟା ପାଇଁ ଆପଣ MCA କିମ୍ବା BCA ଓର୍ ଆପଣ ଇକ୍ୱିଭାଲେଣ୍ଟ କିଛି କୋର୍ସ କରିଥିବା ଦରକାର। ତା'ପରେ ଅଛି ହଷ୍ଟେଲ ୱାର୍ଡ଼େନ୍ ପାଇଁ, BSc, BCOM କିମ୍ବା BA ଆପଣ କରିଥିବା ଦରକାର। ଏକ୍ସ ସର୍ଭିସମ୍ୟାନ୍ ଏବଂ ରିଟାୟାର୍ଡ଼ ମିଲିଟାରୀ ପର୍ସନ୍କୁ ପ୍ରିଫରେନ୍ସ ଦିଆଯିବ। ତ ଦେଖନ୍ତୁ, ଏସବୁ ପୋଷ୍ଟକୁ ଯେଉଁମାନେ ଆବେଦନ କରିବାକୁ ଚାହୁଁଛନ୍ତି ଆପଣଙ୍କୁ ମେଲ୍ ମାଧ୍ୟମରେ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ଏଇଠି ଦେଖନ୍ତୁ ଅଛି ତା'ର ଗୋଟେ ଇମେଲ୍ ID, ଏଇ ଇମେଲ୍ ଆଇଡ଼ିରେ ଆପଣ ଆପଣଙ୍କର CV ପଠାଇବାକୁ ପଡ଼ିବ। modem.public@gmail.com ଏଇ ଇମେଲ୍ ଆଇଡ଼ିରେ ଆପଣ ଆପଣଙ୍କର CV ପଠାଇବାକୁ ପଡ଼ିବ ବିଫୋର୍ 24-1-2024। ତ ଦେଖନ୍ତୁ, ଜାନୁଆରୀ ମାସର 24 ହେଉଛି ତା'ର ଲାଷ୍ଟ ଡେଟ୍, ତା ପୂର୍ବରୁ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ଯେଉଁମାନେ ବି ସର୍ଟଲିଷ୍ଟ ହେବେ ସେମାନଙ୍କୁ କେବଳ ରିଟିନ୍ ଟେଷ୍ଟ ଏବଂ ଇଣ୍ଟରଭ୍ୟୁ ପାଇଁ ଡକାଯିବ, ଯାହାର କି ରିଟିନ୍ ଟେଷ୍ଟ ରହୁଛି 28-1-2024 ଏବଂ ଆପଣଙ୍କୁ 27-1-2024 ପୂର୍ବରୁ ଆପଣଙ୍କୁ ଜଣାଇ ଦିଆଯିବ। ଦେଖନ୍ତୁ, ଏଇଠି ଅଛି ତା'ର ଇମେଲ୍ ଆଇଡ଼ି, ଏଇ ଇମେଲ୍ ଆଇଡ଼ିରେ ଆପଣ ଆପଣଙ୍କର ସମସ୍ତ ଡକ୍ୟୁମେଣ୍ଟକୁ ଆପଣଙ୍କୁ ପଠାଇବାକୁ ପଡ଼ିବ modern.public@gmail.com। ଯୋଗାଯୋଗ ପାଇଁ ଅଛି ତଳେ ତା'ର ନମ୍ବର, ସେ ନମ୍ବରରେ ବି ଆପଣ କଣ୍ଟାକ୍ଟ କରିପାରିବେ 9078-96-6640। ତ ଫ୍ରେଣ୍ଡସ୍, ଏଇ ଥିଲା ଆପଣଙ୍କ ପାଇଁ ଗୋଟେ ନିଯୁକ୍ତିର ସୂଚନା। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥାଏ ଗୋଟିଏ ଲାଇକ୍, ସେୟାର୍ ଏବଂ କମେଣ୍ଟ କରନ୍ତୁ। ଆମର ଚ୍ୟାନେଲ୍ ଟେକ୍ ଟିପ୍ ୱିଥ୍ ସୁନିଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।